ସବୁନା କହୁଛେ କାନକୁ କାନ କହୁଛ ଦାନ୍ତକୁ ଦାନ୍ତ କହୁଛ ଆଖିକୁ ଆଖି କହୁଛ ପ୍ୟାଣ୍ଟକୁ ପ୍ୟାଣ୍ଟ କହୁଛ ଭିତରେ ଯୋଉ ପିନ୍ଧିଛ ଚଡ଼ିକି ଚଡ଼ି କହୁଛ ସେମିତି ତମେ ମନକୁ କ'ଣ କହୁଛ ମନକୁ ମନ କହୁଛ ଆରେ ମନକୁ ମନ କହୁଛ ନା ପୁଣି ହୃଦୟ ସେ ହୃଦୟ ହଉ ମନ ହଉ ସେ ଗୋଟାଏ ଜିନିଷ ମନ ହୃଦୟ ହୃଦୟ କହୁଛ ଯଦି ଆମେ ମନ ଜାଗାରେ ମନକୁ ଉଠେଇକି ମନ ଜାଗାରେ ଲୁଙ୍ଗି ରଖିଦେବା ତାହେଲେ କ'ଣ ହବ ଆଜ୍ଞା ଯଦି ମନ ଜାଗାରେ ଆମେ ମନଟାକୁ ଉଠେଇକି ମନ ଜାଗାରେ ଯଦି ମନଟାକୁ ଉଠେଇକି ଆମେ ଲୁଙ୍ଗି ରଖିଦେବା କଥାଟା ସବୁ କେମିତି ହବ ଓଡ଼ିଆ ଫିଲ୍ମର ଗୀତଟା ସବୁ କେମିତି ହବ ମୋର ମନ ଉଡ଼ିଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ ମନ ଜାଗାରେ ଆମେ ଚଡ଼ି ରଖିଦେବା ସରି କ'ଣ ଲୁଙ୍ଗି ରଖିଦେବା ଲୁଙ୍ଗିରେ ଚଡ଼ି ରଖିଦେବା ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଚଡ଼ି ଉଡ଼ିଯାଏ ମନ ଜାଗାରେ ଯଦି ଚଡ଼ି ରହିଲା ମୋର ଚଡ଼ି ଉଡ଼ିଯାଏ ରେ ଚଡ଼ି ଫୁଟ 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 ହେଇ ଉଡ଼ିଯାଏ ରେ ଫିଲ୍ମର ଗୀତଟା ଚଡ଼ି ଉଡ଼ିବନି ଓଜନ ଅଛି ମୁଁ ବା କହିଲି ମନ ଜାଗାରେ ଯଦି ଆମେ ଚଡ଼ି ରଖିଦେବା ଲୁଙ୍ଗି ରଖିଲେ ଉଡ଼ିବ ନା ଚଡ଼ି ମୋର ମନ ଉଡ଼ିଯାଏ ରେ ଗୀତ ଶୁଣିଥିବ ମୋର ମନ ଉଡ଼ିଯାଏ ମୁଁ କ'ଣ କହିଲି ମନ ଜାଗାରେ ଯଦି ଆମେ ଚଡ଼ିଟା ରଖିବା ମୋର ଚଡ଼ି ଉଡ଼ିଯାଏ ରେ ଚଡ଼ି ଉଡ଼ି ଉଡ଼ି ଯାଏ ରେ ତାପରେ ଆଉ ଗୋଟେ ଗୀତ ଅଛି ମନକୁ ମୋର ଚୋରେଇ ନେଲୁ ତତେ ବି ଚୋରେଇ ମନ ଜାଗାରେ ଆମେ ଚଡ଼ିକୁ ମୋର ଚୋରେଇ ନେଲି ଚଡ଼ିକୁ ତୋର ଚୋରେଇ ନେଲି ତତେ ବି ଚୋରେଇ ନେଲି ରେ ଓଡ଼ିଆ ଫିଲ୍ମର ନାଁଟା ସବୁ କେମିତି ହବ ଆଜ୍ଞା ଟିକେ ଖାଲି ଜଷ୍ଟ ଟିକେ ଆଚ୍ଛା ଆଚ୍ଛା ଟିକେ ଚାଲେ ଟିକେ ଭାଇ ଟିକେ ଖାଲି ଟିକେ